ଉଜ୍ଜ୍ୱଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ। ମହାନଦୀରୁ ମୃତଦେହ ଉଦ୍ଧାର। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଗୋପୀନାଥପୁରଠାରେ ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥଙ୍କ ନିକଟ ମହାନଦୀରୁ ଗତକାଲି ନିଖୋଜ ଥିବା ଯୁବକ ଜଗବନ୍ଧୁ ମହାରଣା ଓରଫ ପପୁ, ବୟସ 26 ବର୍ଷ, ମୃତଦେହକୁ ଉଦ୍ଧାର କରିଛି ବଡ଼ମ୍ବା ଦମକଳ ବାହିନୀ। ସୂଚନା ଅନୁଯାୟୀ, ବଡ଼ମ୍ବା ନିଜିଗଡ଼ର ଚାରିଜଣ ଯୁବକ ଗତକାଲି ସନ୍ଧ୍ୟାରେ ବଡ଼ମ୍ବା ଗୋପୀନାଥପୁରର ପ୍ରସିଦ୍ଧ ଶିବପୀଠ ସିଂହନାଥଙ୍କ ନିକଟସ୍ଥ ମହାନଦୀରେ ଗାଧୋଇ ବାବା ସିଂହନାଥଙ୍କୁ ଦର୍ଶନ କରିବାକୁ ଆସିଥିବା ବେଳେ ଚାରିଜଣ ଯୁବକ ନଦୀରେ ଭାସି ଯାଇଥିଲେ। ହେଲେ ସେମାନଙ୍କ ମଧ୍ୟରୁ ତିନି ଜଣ ଯୁବକ ପହଁରି ପହଁରି କୂଳକୁ ପଳାଇ ଆସିଥିବା ବେଳେ ଜଗବନ୍ଧୁ ମହାରଣା ପହଁରା ନ ଜାଣିଥିବାରୁ ଗଭୀର ଜଳରାଶିର ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଏହା ଦେଖି ସଙ୍ଗେ ସଙ୍ଗେ ବଡ଼ମ୍ବା ଦମକଳ ବାହିନୀ ଏବଂ ବଡ଼ମ୍ବା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ଏବଂ ପୋଲିସ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ ମଧ୍ୟ ନିଖୋଜ ଯୁବକଙ୍କ ସନ୍ଧାନ ପାଇନଥିଲେ। ସନ୍ଧ୍ୟା ହୋଇଯିବାରୁ ରେସ୍କ୍ୟୁ ଅପରେସନର ଅସୁବିଧା ହୋଇଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ଫେରି ଯାଇଥିଲେ। ଆଜି ଦୀର୍ଘ 3 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ନିଖୋଜ ଯୁବକ ଜଗବନ୍ଧୁଙ୍କ ମୃତଦେହକୁ ମହାନଦୀର ଗଭୀର ଜଳରାଶିରୁ ବଡ଼ମ୍ବା ଦମକଳ ବାହିନୀ ଉଦ୍ଧାର କରିଛି। ଉଦ୍ଧାର ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ବଡ଼ମ୍ବାରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଉଜ୍ଜ୍ୱଳ ଓଡ଼ିଶା ନ୍ୟୁଜ୍। ଉଜ୍ଜ୍ୱଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।